Welcome to my channel. ମୋ ନାଁ ହେଉଛି ବଳରାମ ଦାସ। ମୁଁ କେରଳରେ ଆପଣଙ୍କୁ ମୁଁ ଦେଖେଇବି, ମାନେ ଗୋଲମରିଚ କେମିତିକାର ଦେଖିବା ପାଇଁ ଆଉ କେମିତିକାର ଗଛ, ତାର କେମିତିକା ପତର। ଯେହେତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟାରେ ଜଣାଉଛି, ମାନେ ଗୋଲମରିଚ ଗଛ ଦେଖିବାକୁ କେମିତିକା ଆଉ କେଉଁ ଟାଇପ୍ର ଆଉ କେମିତିକା ଦେଖିବା ପାଇଁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ମାନେ ଗୋଲମରିଚ ଗଛ ଯେମିତି ଆମର ଝଟା ଭଳି କହଳୁଛି, ଲମ୍ବା ହେଇକି ଗୋଟେ ଗଣ୍ଡିରେ ଯେମିତି ରାଉଣ୍ଡ ହେଇକି ଅଛି। ଇଏ ଦେଖନ୍ତୁ, ମାନେ ଗୋଲମରିଚ ଟୋଟାଲ୍ ଆସେନି। ପତ୍ର ଯେମିତି ଆମର ଝଟା ପତ୍ର ଯେମିତି ଦେଖିବାକୁ, ସେମିତି ସେ ଟାଇପ୍ର। ଆଉ ଦେଖନ୍ତୁ, ପୁରା ଏବେ ଆସିନି, ଯେହେତୁ ଫଳ ଯଦି ଆସିନି। ଗୋଲମରିଚ ଗଛ ଦେଖନ୍ତୁ, ଗୋଟିଏ ଗଣ୍ଡିରେ ମାନେ ଗୁରେଇକି ଅଛି। ଯେହେତୁ ଏ ଯାକ ଶୁଖି ଯାଇଛି, ଯେହେତୁ ଏହାକୁ ଗୋଲମରିଚ ଗଛ କହନ୍ତି ଭାଇ। ଇଏ ଦେଖନ୍ତୁ, ଯେହେତୁ ଗୋଲମରିଚ ଗଛ ଆସିନି ଏ ଟାଇପ୍ର। କେରଳରେ ପ୍ରାୟ 8 ମାସ ବର୍ଷା ହୁଏ। ଯେହେତୁ ବର୍ଷା ଯୋଗୁରୁ ଏଠିକାର ଗୋଲମରିଚ ଚାଷ ଅଧିକ ହୁଏ। ଯେହେତୁ ଯେହେତୁ ନେଚର୍ ବି ଭଲ ଦେଖିବା ପାଇଁ। ଯେହେତୁ ଆଉ ଏଠିକାର ଅଧିକାଂଶ 70%, 90% ଯାହା ବର୍ଷା ହୋଇକି ଭଲ ଚାଷ ବି ହୁଏ। ମାନେ ଗୋଲମରିଚ ଚାଷ ଅଧିକାଂଶ ମାନେ 8 ମାସ ପ୍ରାୟ ବର୍ଷା ହୋଇଥାଏ। ଯେହେତୁ ଦେଖିବାକୁ ମାନେ ଏ ସବୁ ଏପ୍ରିଲ ଜୁନ୍ ପାଖାପାଖି ଆସିବ ଫଳ। ଯେହେତୁ ମାନେ ଶୁଖିଲା ହେଇଯାଇଛି, ଦେଖନ୍ତୁ ଏ ଜାଗା ସାଇଡ଼୍ରେ। ଏ ଯେ ଦେଖନ୍ତୁ, ଏ ପାଖରେ ଫଳ ଆସିଲେ ମାନେ ପ୍ରଥମେ ଯେମିତି ଆମର ଜାମୁକୋଳି ଭଳି ସେଭଳି ଆସିବ। ଧୀରେ ଧୀରେ ଶୁଖିଲା ପରେ ଗୋଲମରିଚକୁ କାଟାଯିବ। ଯେହେତୁ ଏହା ଦେଖନ୍ତୁ, ପୁରା ଗୋଲମରିଚ ପୁରା ଗୋଟେ ଗଛରେ ଗଣ୍ଡି ହେଇକି ରହିଛି। ଗଛରେ ରାଉଣ୍ଡ ହେଇକି ପ୍ରାୟ କେତେ ଲମ୍ବା ହେଇପାରେ ଗୋଟେ, ପ୍ରାୟ ଗୋଟେ ଗୋଟେ ପ୍ରାୟ 10ଟା 15ଟା ନାଖେ ଗୋଲମରିଚ ହେଇଥାଏ। ଯେହେତୁ ଦେଖନ୍ତୁ, ପୁରା ଝଟା ଭଳି। ଦେଖନ୍ତୁ, ପୁରା ଗୋଲମରିଚ ଗଛ ଲମ୍ବା ହେଇକି ସବୁ ଯାହା ସେ ସାଇଡ଼ରେ ତ ଅଛି। ଦେଖନ୍ତୁ, ମାନେ ରାଉଣ୍ଡ ହେଇକି ପୁରା ଅଛି। ଯେହେତୁ ଗୋଲମରିଚ ଗଛ ମାନେ ଏବେ ଜୁନ୍ ଜୁଲାଇ ବେଳକୁ ଯେହେତୁ ଫଳ ଆସିବ, ଏବେ ଆସିନି। ଯେହେତୁ ସାଇଡ଼ରେ ଅଛି, ମାନେ ପାଚେରୀ ହେଇଯାଇଛି, ପୁରା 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 ରାଉଣ୍ଡ ହେଇକି ପୁରା ଅଛି। ଦେଖନ୍ତୁ, ଏମିତି ପୁରା ପୁରା ସବୁ ଜାଗା। ଯେହେତୁ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଅଛି ସାଇଡ଼ରେ। ଯେହେତୁ ଦେଖନ୍ତୁ, ପୁରା ଏତିକ ସବୁ ଗୋଲମରିଚ ଗଛ। ଇଏ ଦେଖନ୍ତୁ, ପୁରା ବାପରେ ବାପ, କେତେ ବଡ଼ ହେଇକି ଅଛି। ଗୋଟିଏ ଗଣ୍ଡିରେ ପୁରା ରାଉଣ୍ଡ ହେଇକି ଅଛି। ଯେହେତୁ କେରଳରେ ପ୍ରାୟ 8 ମାସ ଖାଲି ବର୍ଷା ହୋଇଥାଏ। ଯେହେତୁ ମୋ ପଛରେ ଅଛି, ଦେଖନ୍ତୁ, ପୁରା ଗଛ ଯାହା ଅଛି ଲମ୍ବା ଗଛ। ଆଉ ପ୍ରାୟ 8 ମାସ ପ୍ରାୟ ବର୍ଷା, ଯେହେତୁ ଅଧିକ ବେଶୀ ଗୋଲମରିଚ ଚାଷ ହୋଇଥାଏ। ଯେହେତୁ ଅଧିକାଂଶ ସବୁଆଡ଼େ ଗୋଲମରିଚ ଚାଷ ହୁଏ। ଏଇ 8 ମାସ ପ୍ରାୟ ବର୍ଷା ହୋଇଥାଏ ଅଧିକାଂଶ, କିନ୍ତୁ ବର୍ଷା ଯୋଗୁଁ ଗୋଲମରିଚ ଚାଷ ହୁଏ ଏଠି। ଆଉ ଛୋଟ ଛୋଟ ମାନେ ଯେ ଆମର ଜାମୁକୋଳି, କଞ୍ଚେଇ କୋଳି ବୋଲି ସେ ଟାଇପ୍ର ମାନେ ଆଇଥାଏ ଗୋଲମରିଚ। ତାକୁ କାଟିକି ଶୁଖେଇକି ଗୋଲମରିଚ ତିଆରି ହୁଏ।